ନମସ୍କାର। ଏକ ନୂଆ ପ୍ରୟାସ ନୂତନ ଶିକ୍ଷା ଗ୍ରହଣ ଚାହୁଁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଗୋଟେ ନୂଆ ପ୍ରୟାସ। ଏହି ଚ୍ୟାନେଲରେ ଆମେ ତବଲା ଏବଂ କଣ୍ଠ ସଙ୍ଗୀତ ବିଭିନ୍ନ କିଛି ଭକ୍ତି ଗୀତ ଏବଂ ଦେଶଭକ୍ତି ଗୀତ ମଧ୍ୟ ଆମେ ଶିଶୁମାନଙ୍କୁ ଶିକ୍ଷା ଦେବୁ। ଆଶା ଆମେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଏବଂ ଏହାର ଉପଲବ୍ଧି ଅନୁଭବ କରିବା। ତେବେ ଆରମ୍ଭ କରିବା। ପ୍ରଥମେ ଅଳଙ୍କାର ଅଭ୍ୟାସ ଅଛି ଆଜି।
ଦୁଇଟି ଅଳଙ୍କାର ଅଭ୍ୟାସ ପରବର୍ତ୍ତୀ ଏପିସୋଡ଼ରେ ଆମେ ପୁଣି ଏଇଠୁ କ୍ଲାସ୍ରୁ ଆଗକୁ ନେବୁ। ନମସ୍କାର।